ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। Welcome back to my YouTube channel Pushpa Odia କିଚେନ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କୁ ସେୟାର କରିବି ମିଠା ଆମ୍ବ ଆଚାର। ଫାଇନାଲି ଆଜି ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ସେୟାର କରିବି। ଆପଣମାନେ ଆମ୍ବ ଆଚାରକୁ କେମିତି ବହୁତ ଦିନ ଷ୍ଟୋର୍ କରି ରଖିପାରିବେ, ସହିତ କେମିତି ଆମ୍ବ ଆଚାର ପରଫେକ୍ଟ ବନିବ। ଫଟାଫଟ ଷ୍ଟାର୍ଟ କରିବା ଆଜିର ମିଠା ମିଠା ଆମ୍ବ ଆଚାରକୁ। ଆଜି ମୁଁ ଏଠି 2 କିଲୋ ଆମ୍ବ ନେଇଛି। ତାକୁ ପାଣିରେ ଭଲ ଭାବରେ ଧୋଇଦେବା। ତାପରେ କପଡ଼ାରେ ଭଲ ଭାବରେ ପୋଛି ନେବା। ଆମ୍ବରେ ଟିକେ ବି ପାଣି ନ ରୁହେ, ରହିଲେ ବହୁତ ଜଲ୍ଦି ଖରାପ ହେଇଯିବ। ତାପରେ ଆମ୍ବକୁ ଭଲ ଭାବରେ ଚୋପା ଛଡ଼ାଇ ନେବା। ଦେଖନ୍ତୁ, ଏହିପରି ସବୁ ଆମ୍ବକୁ ଚୋପା ଛଡ଼ାଇ ନେବା। ତାପରେ ପନିକିରେ ଆମ୍ବକୁ ଛୋଟ ଛୋଟ କରି କାଟି ନେବା। ତାପରେ ଆମ୍ବ ଘୁଇକୁ କାଢ଼ି ନେବା। ଆପଣଙ୍କୁ ଯେମିତି ଭଲ ଲାଗେ, ସେମିତି କାଟି ନେବେ। ମୁଁ ଏହିପରି କାଟି ନେଇଛି ସବୁ ଆମ୍ବକୁ। 4-5 ଚାମଚ ଲୁଣ ଦେଇଦେବା। ତାପରେ 4-5 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏମିତି ଦେଇଦେଲା ପରେ ଏହାକୁ ଭଲ ଭାବରେ ଗୋଲେଇ ନେବା। ଆମ୍ବକୁ 2-3 ଘଣ୍ଟା ରେଷ୍ଟ ଛାଡ଼ିଦେବା। ତାପରେ ଚାଲନ୍ତୁ ସାଙ୍ଗମାନେ, ମସଲା ପ୍ରିପେୟାର କରିନେବା। ମସଲାରେ ମୁଁ ନେଇଛି ଧଣିଆ, ଜିରା, ପାନମଧୁରୀ, ସୋପ, କଲା ଜିରା, ସୋରିଷ। ଲୋ ଫ୍ଲେମ୍ରେ ମସଲାକୁ ସବୁ ଭାଜି ନେବା। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ପସନ୍ଦ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ବିନା ସ୍କିପ୍ ନ କରି କି ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଯାଇକି ଆପଣଙ୍କ ଆଚାର ପରଫେକ୍ଟ ବନିବ। ମସଲାକୁ ଲୋ ଫ୍ଲେମ୍ରେ ଭାଜି ନେବେ। ସେଥିରେ ଅଳ୍ପ କଲା ଜିରା ଦେଇଦେବେ। ଆଉ ଟିକେ ସମୟ ଭାଜି ନେବେ। ଅଳ୍ପ ଥଣ୍ଡା କରିନେବେ। ମିକ୍ସଚର ଜାରରେ ସବୁ ମସଲାକୁ ଦେଇଦେବା। ମସଲାକୁ ବେଶୀ ପଲିସ୍ କରିବେନି, ଦରଗଡ଼ିଆ ରଖିବେ। ଏଇଠି ଦେଖନ୍ତୁ, ଆମ୍ବକୁ 2-3 ଘଣ୍ଟା ଛାଡ଼ିଦେଲା ପରେ ଦେଖନ୍ତୁ, ପାଣି ବାହାରକୁ ବାହାରି ଯାଇଛି। ଆମ୍ବକୁ 2-4 ଘଣ୍ଟା ଖରାରେ ଶୁଖାଇ ନେବା। ଏମିତି ଏ ପ୍ରୋସେସ୍ରେ ଆମ୍ବକୁ ଶୁଖାଇ ନେବେ ଉପର ମୁହାଁ କରିକି। 2-3 ଘଣ୍ଟା ହେଲା ପରେ ଆମ୍ବକୁ ଦେଖନ୍ତୁ, ସବୁ ପାଣି ଛାଡ଼ି ଯାଇଛି। ଏଥିରେ ଟିକେ ବି ପାଣି ନାହିଁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ଆମେ ଆମ୍ବ 2 କିଲୋ ନେଇଥିଲୁ, ସେ ହିସାବରେ ଆମେ ଚିନି 2 କିଲୋ ନେବା। ପ୍ରଥମେ ଆମେ ଗ୍ୟାସ୍କୁ ଅନ୍ କରିଦେବା। 2 କିଲୋ ଚିନିକୁ ସେଠିରେ ଦେଇଦେବା। ତାପରେ ଆମ୍ବକୁ ଦେଇଦେବା। ତାପରେ ଭଲ ଭାବରେ ଆମ୍ବ ଆଉ ଚିନିକୁ ମିଶାଇ ନେବା। 5 ମିନିଟ୍ ଗୋଲେଇ ନେଲା ପରେ ତାକୁ କଭର୍ କରିନେବା। ତାପରେ କଭର୍କୁ କାଢ଼ି ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ପାଣି ହେଇଯାଇଛି। ଏଠି ତ ଟିକେ ପାଣି ବି ଦେଇନି। ଆମେ ଯେଉଁ ମସଲା ବନେଇଥିଲୁ, ତାକୁ ସେଥିରେ ଦେଇଦେବା। ତାପରେ ଭଲ ଭାବରେ ତାକୁ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ ଆଉ ଆମ୍ବ ଆଉ ମସଲାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଚିନି ଶିରାଟା ଟିକେ ମୋଟା ହେଲା ପର୍ଯ୍ୟନ୍ତ ତାକୁ ଗୋଲେଇ ନେବେ। ଗୋଟେ କଢ଼େଇ ବସେଇ ନେବା। ସେଥିରେ 500 ଗ୍ରାମ ସୋରିଷ ତେଲ ଦେଇଦେବା। ସେଥିରେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ହେଙ୍ଗୁ ଦେଇଦେବା। ତାପରେ ବଳିଥିଲା ମସଲାକୁ ସେଥିରେ ଭଲ ଭାବରେ ଦେଇକି ଗୋଲେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମ୍ବ ଆଚାର ମସଲା ସେଥିରେ ଦେଇକି ଭଲ ଭାବରେ ତାକୁ ଗୋଲେଇ ନେବା। ଦେଖନ୍ତୁ, ପରଫେକ୍ଟ ବନିଗଲା ଆମ ମସଲା। ବିନା ଖରାରେ ଏହି ଆଚାରକୁ ବହୁତ ଦିନ ଷ୍ଟୋର୍ କରି ରଖିପାରିବେ। ଦେଖନ୍ତୁ, ଆମ୍ବ ଆଚାରଟା କେତେ ଗାଢ଼ା ହେଇଗଲା। ଦେଖନ୍ତୁ, କେତେ କଲର୍ ବି ଆସିଯାଇଛି। ଦେଖନ୍ତୁ, ଆମ୍ବ ଆଚାରଟା ପରଫେକ୍ଟ ବନିଗଲା। ଆଜିର ଏହି ରେସିପି ପସନ୍ଦ ଲାଗିଲେ ପ୍ଲିଜ୍ ଗୋଟେ ମିନିଟ୍ ଲାଗିବନି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହିଲି, କମେଣ୍ଟ କରିଦେବେ, ମତାମତ ଦେବେ। ରହିଲି, ଜୟ ଜଗନ୍ନାଥ।